ଷୋହଳ ଖଣ୍ଡ ଗୋପାଳ ସମାଜର ନନ୍ଦ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଗୁରୁବାର ଦିନ ଖଲିକୋଟ ତାଲୁକା ପଙ୍କାଳ ମୁଠା ଷୋହଳ ଖଣ୍ଡ ଗୋପାଳ ସମାଜର 2ଟି ସ୍ଥାନରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି ବ୍ଲକର ବେଗୁନିଆପଡ଼ା ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିସରରେ ବାରଙ୍ଗା ମୁଠା ପକ୍ଷରୁ ନନ୍ଦ ଉତ୍ସବ ପାଳିତ ହୋଇଥିବା ବେଳେ ଏହି ବ୍ଲକର ଛଚିନା ସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପରିସରରେ ପଙ୍ଗାଳ ମୁଠା ପକ୍ଷରୁ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟ ନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ଆସିକା ସମବାୟ ନିର୍ଦ୍ଦେଶକ ଋଷିକେଶ ମେହେଣା, ବ୍ରହ୍ମପୁର ସମବାୟ ନିର୍ଦ୍ଦେଶକ ଏମ୍ ସଞ୍ଜୀବ ରାଓ, ସମାଜସେବୀ ମହେଶ୍ୱର ବରାଡ଼, ସରପଞ୍ଚ ଶିବଶଙ୍କର ବାରିକ, ସନ୍ତୋଷ ସ୍ୱାଇଁ, ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ସଭ୍ୟା ନୟନୀ ଗୌଡ଼, ପ୍ରତିନିଧି ଏ ସନ୍ତୋଷ ପତ୍ର ଯୋଗଦେଇ ନନ୍ଦ ଉତ୍ସବର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣଙ୍କ ଜୀବନୀ ଏବଂ ଗୋପାଳ ସମାଜର ଭୂମିକା ଉପରେ ଆଲୋକପାତ କରିଥିଲେ। ଗତ ବୁଧବାର ସକାଳେ ଶହ ଶହ ପୁରୁଷ ଓ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିବା ବେଳେ ରାତିରେ ପୂଜା, ହୋମ, ଦଶମାସ୍କନ୍ଦ, ଭାଗବତ ପାଠ, ସଂକୀର୍ତ୍ତନ ଓ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ବହୁ ଆଡମ୍ବରରେ ନନ୍ଦ ଉତ୍ସବ ପାଳିତ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶୁକ୍ରବାର ଦିନ ମୃଣ୍ମୟ ପ୍ରତିମା ବିସର୍ଜନ ଓ ଦହି ହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାରଙ୍ଗା ମୁଠା ସଭାପତି ଗୋପୀନାଥ ଗୌଡ଼, ଉପସଭାପତି ବ୍ରଜ ସୁନ୍ଦର ମହାଙ୍କୁଡ଼, ସମ୍ପାଦକ ସୁରେଶ ଗୌଡ଼, କୋଷାଧ୍ୟକ୍ଷ ସାରଥୀ ଗୌଡ଼, ମହାସମ୍ପାଦକ ଗନ୍ତେଇ ଗୌଡ଼ଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପଙ୍ଗାଳ ମୁଠା କାର୍ଯ୍ୟକ୍ରମର ସଭାପତି ବଂଶୀଧର ଗୌଡ଼, ଉପସଭାପତି ପାଣୁ ଗୌଡ଼, ସମ୍ପାଦକ ଶରତ ଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ଭାଗ୍ୟ ରବି ଗୌଡ଼, ମହାସମ୍ପାଦକ ବିଦୁର ଗୌଡ଼, ମହେନ୍ଦ୍ର ଗୌଡ଼ ଓ ଗୋପୀ ଗୌଡ଼ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।